ସକାଳୁ ଯାଇ ପରିବା ଦୋକାନରେ ଦେଖିଲା ବେଳକୁ ଢେର ସାରା କଖାରୁ ଫୁଲ ବିକ୍ରି ହେଉଛି। କଖାରୁ ଫୁଲ ଦେଖି ମୋ ଖୁସି ତ କହିଲେ ନ ସରେ। କଖାରୁ ଫୁଲ ବା କାହାକୁ ପସନ୍ଦ ନୁହେଁ। ଆଉ ମୋ ପରି ନିରାମିଷାଶୀମାନଙ୍କ ପାଇଁ ଇଏ ତ କୋଉ ସ୍ୱର୍ଗଠାରୁ ବି କମ୍ ନୁହେଁ। ବିଡ଼ାକୁ 8 ଟଙ୍କା ଲେଖେ କହିଲେ ଦୋକାନୀ ମଉସା, କିନ୍ତୁ ମୁଁ 15 ଟଙ୍କା ଦେଇ 2 ବିଡ଼ା ଛନ ଛନିଆ କଖାରୁ ଫୁଲ ଦେଖି ଘରକୁ ନେଇ ଆସିଲି। ଗାଁରେ ବାଡ଼ି ସାରା କଖାରୁ ଗଛ ମାଡ଼ିଥାଏ। କଖାରୁ ଫୁଲ ଯାହାକୁ ଯେତେ। ଗାଁରେ ଅଧିକାଂଶ ସମୟ ଘରେ କଖାରୁ ଡଙ୍କ ରାଇ, କଖାରୁ ଫୁଲ ପିଠଉ ହୁଏ। ଆଉ ସହରରେ ଏଇସବୁ ଜିନିଷ କୋଉଠୁ ମିଳିବ? ଆଉ ଯଦି କେବେ ମିଳିଗଲା, ସେ କୋଉ ହୀରା ଠାରୁ ବି କମ୍ କି? ଗୋଟେ ବିଡ଼ାରେ 4ଟା ଲେଖେ ଫୁଲ ଥିଲା। ସବୁଯାକ ଭଲରେ ସଫା କରିକି ସଙ୍ଗେ ସଙ୍ଗେ ମୋ ବୋଉ ଶୈଳୀରେ ଅରୁଆ ଚାଉଳ, ଲଙ୍କା, ସୋରିଷ, ରସୁଣ ଦେଇ ଭଲରେ ମସଲାଟେ କରି ତାୱାରେ ବନେଇଦେଲି କଖାରୁ ଫୁଲ ପିଠଉ। କିନ୍ତୁ ଗାଁରେ ପିଠଉ ବୋଉ ହାତରେ ଯୋଉ ଶିଳବଟା ମସଲା ଆଉ ମାଟି ଚୁଲିରେ ସେ ଲୁହା ତାୱାରେ ଯୋଉ କଖାରୁ ଫୁଲ ପିଠଉର ବାସ୍ନା ଆଉ ତାର ସ୍ୱାଦ, ସେଇଟା କିନ୍ତୁ ନଥିଲା। ସତରେ ସେ ଗାଁ ଶୈଳୀରେ ଦେଶୀ ଖାଇବାରେ ଯୋଉ ସ୍ୱାଦ, ତାହା ଏଇ ସହରୀ ତେଲ ମସଲାରେ କୋଉଠୁ ମିଳିବ?